ନହେଲେ ବିଲା କଲେ କାଲି ବିକା ହବ ବର୍ଷଟେ ବିକା ହବ ବର୍ଷ ଯାକ ଯାତ୍ରା ହଉନଥିଲା ବର୍ଷେ ପୁରା ଚୁଡ଼ି ହେଇଯାଇଥିବ ଏଇଟା ନା ନା ହବ ଯାଇକି ଶୁଣ ହବନି ଆପଣ ଯେତେ ଲେମ୍ବୁ ବାଲିରେ ବାଜିଦେବ ସେତେ ସୁନା ଭଳିଆ ଜଳୁଥିବ ସେ ବୁଝିଲ ତାର ସୁନା କମ ବିକିଣ ଏଇଟା ସୁନା ହେଇଗଲା ହାଇ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଗାଧୋଇ ସାରିକି ଫ୍ରେଶ୍ ହେଇକି ବାହାରି ସାରିଛି ଆମେ ଯେ କୁଆଡ଼େ ବୁଲିବାକୁ ଯିବୁ ମୁଁ ଦେଖେଇବି ଏଇଟା ମୋର ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍ ଓକେ ଆପଣମାନେ RL ରାହୁଲ ବ୍ଲଗ୍ରେ ଦେଖିପାରିବେ ଓକେ ମୋର ଏଇ ଚ୍ୟାନେଲ୍ରେ ଭିଡ଼ିଓଟି ଅପଲୋଡ଼ ହେବ ଓକେ ଆମେ ଯେ କୁଆଡ଼େ ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଓଷା ଆଜି ଆମେ କୁଆଡ଼େ ବୁଲିବାକୁ ଯିବୁ ଆଉ ଆପଣମାନଙ୍କୁ ମୁଁ ଯାଇକି ଭିଡ଼ିଓ ଦେଖାଉଛି ଓକେ ତେବେ ଡେରି ନକରି ଚାଲନ୍ତୁ ଯିବା ବୁଲିବାକୁ ଯିବା ମାନେ ଆମେ ଆସିକି ପହଞ୍ଚି ଯାଇଛୁ ମୁଁ ଗୋଟେ ସାଙ୍ଗର ଘର ଗାଁରେ ଏଇଟା ହେଉଛି ବିଷ୍ଣୁପୁର ଶିବ ମନ୍ଦିର ଓକେ ଆଗ ଠାକୁରକୁ ଦର୍ଶନ କରିସାରିଲା ପରେ ଯିବା ବୁଲିବାକୁ ଆଉ ଓକେ ओके बर्तमान आम ठाकुर दर्शन सरी जाइए आम बुलिया जीवु कुआड़े जीवु ए चलतु भिड देखु ओके आमर आसीगला हिरो तेल पकई शुभुच कि ना मत कमेंट रे कहतु ओके डिजाइन है बोला चलो ये
गाड़ी रखिद ये ओके बर्तमान आम जगार पहुँची सारी देखिपुर केते लोक अच्छा आम बुलू सबुआड़े ओके ए चलतु देखा जगह आम यात्रा हूँ बिंदाणी माँ आज बेसी लोक ही ना अवश्य कम लोक सोमवार आज कम लोक अच्छे आम टे बुला पलैचु चलतु बुला आगू देखा सर तुम कह पूर्व ठाकुर दर्शन करदे देखिपे गोटे बड़ मूर्तिटे ओके ठाकुर दर्शन कर चल देखा पड़े बुला कि बुला ना घर भी भल लगे से दला एत भी भल लगुनि बुला चल लोक अधिक
ଆମେ ତ ଏଇଟା ନେବୁ ଆଉ କେମିତି ଲାଗୁଛି ଫ୍ରେଣ୍ଡସ୍ କ'ଣ କହନ୍ତି ମୋତେ କମେଣ୍ଟରେ କୁହନ୍ତୁ ଓକେ। ଭଲ ଲାଗିବ ଏଇଟା ଭଲ ଲାଗିବ ଭଲ ଲାଗିବ ଏଇଟା ଏଇଟା କାଜୁ ଟିକେ ଏଇଟା ନୀଳ ଅଛି ତ ଏଇଟା ଫିକ୍ସ କର କେତେ ତମେ କହୁଛ ମୁଁ ଗୋଟେ ରଖନ୍ତୁ ତମ କଥାଟାକୁ 80 ନବ ନା ଏଇଟା କ'ଣ କ'ଣ ଏମିତି ହଉଛି ଆଜି ଲାଷ୍ଟ ଜାଣ କିଣା ଲାଷ୍ଟରେ କ'ଣ ଆଜି ନହେଲେ ବିଲ କଲେ କାଲି ବିକା ହବ ବର୍ଷ ଗୋଟେ ବିକା ହବ ବର୍ଷ ଯାକ ଯାତ୍ରା ହଉନଥିଲା ବର୍ଷେ ପୁରା ଚୁଡ଼ି ହେଇଯାଇଥିବ ଏଇଟା ନା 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 ହବ ଯାଇକି ଶୁଣ ହବନି ଆପଣ ଯେତେ ଲେମ୍ବୁ ବାଲିରେ ମାଜିଦେବ ସେତେ ସୁନା ଭଳିଆ ଜଳୁଥିବ ସେ ବୁଝିଲ। ତାର ସୁନା କମ୍ ବିକିଣ ଏଇଟା ସୁନା ହେଇଗଲା ତାହେଲେ ନିଆ ସେତିକି କହିଛି ମୋତେ ଗୋଟେ ଦିଅ ଏ ସରୁ ତୁରି ଯାଅ ସରୁ ତୁରି ତିନିକେରା ହଁ ତିନିକେରା ହେଲେ ଭଲ ଲାଗିବ। ओके आम तो बाहर की पलि आसिलु ब्लॉग टी आपण मानक एत भी भल लगी मोर यहाँ फास्ट ब्लॉग यूट्यूब जहाँ भी भूल रही जाइए सान भाई भाई मत क्षमा करदे ओके आ कौन कौन सब ब्लॉग रे मु आनी आपण मैंने कमेंट करके मत कहतु आईटा मोर यूट्यूब फास्ट ब्लॉग आपण मैंने सपोर्ट कले मु आगू आहरी भल भल वीडियो करने को ट्राई करी ओके समस्त मोर लव यू ऑल।